ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଦେଖାଉଛି ବନ୍ଦେ ଭାରତରେ ଆପଣ ଯଦି ଯାଉଛନ୍ତି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ଆପଣଙ୍କୁ କ'ଣ କ'ଣ ଖାଇବା ମିଳିବ। ଆଜି ଦେଖନ୍ତୁ ମୋତେ କ'ଣ ମିଳିଛି। ଗୋଟେ ଫ୍ରୁଟି, ଗୋଟେ ବାଦାମ ଚକୋଲେଟ୍, ଆଉ ଗୋଟେ କଚୋଡ଼ି, ଆଉ ଗୋଟେ ସସ୍, ଆଉ ଗୋଟେ ଚୁଡ଼ା ମିକ୍ସଚର୍। ଆଉ ସବୁବେଳେ ମନେ ରଖିଥିବେ ଖାଇବା ପୂର୍ବରୁ ହାତକୁ ସାନିଟାଇଜର୍ କରିକି ଖାଇବା ପାଇଁ ଗୋଟେ ସାନିଟାଇଜର୍। ଆଉ ଦେଖନ୍ତୁ ସମସ୍ତେ କେମିତି ଟ୍ରାଭେଲ୍ କରୁଛନ୍ତି ବନ୍ଦେ ଭାରତରେ। ଆଉ ବନ୍ଦେ ଭାରତରେ ଗଲାବେଳେ ଆଉ ଗୋଟେ ନିଶ୍ଚୟ ଆପଣଙ୍କର ଆଗକୁ କେଉଁ ଷ୍ଟେସନ୍ ଆସୁଛି ସେ ଆଗରୁ କହିଦେବ ଆପଣଙ୍କୁ। ଡୋର୍ ଖୋଲିବା ପାଇଁ ଯେଉଁ ଗ୍ରୀନ୍ ବଟନ୍ ଦେଖାଯାଉଛି ସେଇଟାକୁ କ୍ଲିକ୍ କଲେ ଡୋର୍ ଆପେ ଆପେ ଖୋଲିଯିବ। ଆଉ ବନ୍ଦେ ଭାରତରେ ଦେଖନ୍ତୁ ଖାଇବା ଷ୍ଟୋର୍ କେମିତି ହେଇକି ରହୁଛି, ମାନେ ଖାଇବା ଯେତେ ସମୟ ରହିଲେ ବି ଥଣ୍ଡା ହେବନି। ଦେଖନ୍ତୁ ହଟ୍କେସ୍ ତିନିଟା ଯେଉଁ ଡୋର୍ ଲାଗିନି, ତିନିଟା ଇଏ ହେଲା ହଟ୍କେସ୍। ଏଥିରେ ଆପଣଙ୍କ ଖାଇବା ଷ୍ଟୋର୍ ହେଇକି ରହୁଛି।